ମୁଁ ସେଇ ଘରର ପିଲା ନିଜ ଘର କାମରେ ଲାଜ କରିବାର ସ୍ଥାନ ନାହିଁ। ଆଜି ଭୁଲରେ ସକାଳେ ଶୀଘ୍ର ଉଠିଗଲି। 5 ଟଙ୍କା 10 ଟଙ୍କା ହଉ ପଛେ ପ୍ରଥମ କାମ ହେଲା ମୋର ଦୋକାନ ଯିବା। ଯେହେତୁ ଘରର ସମସ୍ତଙ୍କ ଠାରୁ ସାନ ମୋ ପାଇଁ ରାତି ଦିନ ସବୁ ସମାନ। ଏଇ ଆର୍ଟକୁ ବନେଇବା ପାଇଁ ଦିନ ରାତି ଏକ କରି ଲାଗି ରହିଥିଲି। ମୁଁ ଗୋଟେ ଭିଡିଓରେ ଦେଖିଥିଲି ଫାଇନାଲ ପରିଶ୍ରମର ଫଳ ଆସିଗଲା। ଘରେ ରହିଲେ କିଛି ନା କିଛି କାମରେ ହାତ ଦେବାକୁ ପଡିବ। ତାପରେ ଆଉ କଣ କହିବି, ଏସବୁ ହଉଛି ଜଙ୍ଗଲରୁ ଆସିଥିବା ପତ୍ର ଛତି। ଏଇଟା କଖାରୁ ପତ୍ର, ଏଇଟା କି ଶାଗ, ଆମର ଏପଟେ ସାଙ୍କୁଆ ଶାଗ କୁହାଯାଏ। ଜଙ୍ଗଲର ମୁଁ ଅଧା ଶାଗର ନାଁ ବି ଜାଣିନଥିବି। ଆଜି ରୋଷେଇ ମୁଁ କରିବିନି, ଆଜି ମା କରିବେ। ମୋର ଖାଲି ଗୋଟେ ଚିନ୍ତା, ଖାଇକି କେମିତି ଶୋଇବି। ଏଥିରେ ମାଛ ଶୁକା ହୁଏ, ହେଲେ ୟା ନାଁଟା କଣ ମୁଁ ଜାଣିନି। ମଝିଆ ମା ଏପଟେ ପିଣ୍ଡା ଛାଟୁଛନ୍ତି, ମୁଁ କଣ ଠିଆ ହେଇ ଦେଖିବି। ମତେ କିଏ କହିବା ପୂର୍ବରୁ ମୁଁ କାମରେ ଲାଗି ପଡେ। ଲାଜ ଶରମକୁ ମାଟିରେ ମିଶେଇ ଏମିତି ସବୁ ଛାଟିଦେଲି। ଆମ ଘରେ ମୋର ସାର୍ଟ ପୁରୁଣା ହେଲା କି ଚିରିଗଲା ଘରର ଲିପାଲୁପି କାମରେ ପୋଛା ହେଇଯାଏ। କଣ ଆପଣଙ୍କ ଘରେ ବି ଏମିତି ହୁଏ? 4ଟା ବେଳେ ସାଇକେଲ ଧରି ବୁଲିବା ପାଇଁ ପଳେଇ ଆସିଲି। ମୁଁ ଏକା ନୁହେଁ, ମୋ ସାଙ୍ଗ ଆଦିତ୍ୟ। ସତ କଥା ହେଲା ଆମେ ବିଲ ପଟେ ଫଟୋ ଉଠେଇବା ପାଇଁ ଆସିଛୁ। ଏସବୁ ହଉଛି ଆମ ଗାଁ ପାଖ ବିଲ, ଆମ ଗାଁର ବିଲ। ଫଟୋ ଭିଡିଓ ଉଠେଇବା ପାଇଁ କେତେ ପରିଶ୍ରମ ମୋ ଜିନ୍ଦଗିରେ ଲେଖା ତ ଅଛି। ସନ୍ଧ୍ୟା ହେବା ପୂର୍ବରୁ ଆମେ ପଳେଇ ଆସିଲୁ। ଆଜିର ବ୍ଲଗ କେମିତି ଲାଗିଲା ରାଧେ ରାଧେ କମେଣ୍ଟ କରିଦିଅ।